ଆମେ ସର୍ବଦା ସତ୍କର୍ମ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ତାର ଫଳ 100% ଫଳିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ କର୍ମ କରିବାର ଅଧିକାର ଆମର ଅଛି ଆଉ ଫଳ ଦେବେ ଭଗବାନ। କିନ୍ତୁ ଯୋଉମାନେ ଫଳ ଆଶା ରଖି କର୍ମ କରନ୍ତି, ସେମାନଙ୍କୁ ଅଳ୍ପ ବୁଦ୍ଧିଆ ବୋଲି କୁହାଯାଏ। ଅନେକ ଲୋକ ଅଛନ୍ତି ଜଗତରେ, ଯୋଉମାନେ କର୍ମ କରିବା ପୂର୍ବରୁ ଭାବନ୍ତି ଫଳ ମତେ ଦରକାର। ଆଗେ କହିବେ ଆମକୁ ଲାଭ କଣ ମିଳିବ। କିନ୍ତୁ ଯଦି ଆମେ ସଠିକ କର୍ମ କରିବା, ତାହେଲେ ଲାଭକୁ କେହି ବ୍ରେକ୍ ଦେଇପାରିବେନି। ନିଶ୍ଚିତ ଭାବରେ ସେ ଲାଭ ତମକୁ ଆସିବ। ଆମେ ସେଟା ଗୋଟେ ଛୋଟିଆ ଉଦାହରଣ କହିକି ଆମେ ଆଗକୁ ଯିବା। ଦୁଇ ଭାଇ, ଦୁଇ ଜଣଙ୍କର ଦୁଇଟା ଲୁଗା ଦୋକାନ ଥାଏ। ଦୁଇ ଭାଇ, ଦୁଇ ଜଣ ଯାକର ଦିଟା ଲୁଗା ଦୋକାନ। ତାଙ୍କର ସେଲ୍ ବଢିଆ ହୁଏ, ଯାହା ଯେମିତି ବେପାର ବାଣିଜ୍ୟ ହୁଏ। ଗୋଟେ ଭାଇ ଗୋଟେ ସେଲ୍ସ ମ୍ୟାନ ରଖିଲା, ଗୋଟେ ପିଲାକୁ ରଖିଲା କାମ କରିବା ପାଇଁ ଏବଂ ତାକୁ କହିଲା କି ଯେତିକି ଟଙ୍କାର ତୁ ସେଲ୍ କରିବୁ, ପରସେଣ୍ଟ ମୁଁ ତତେ ଦେବି, 100ରେ 10 ଟଙ୍କା କିମ୍ବା 15 ଟଙ୍କା, ଯାହା କିଛି। କିନ୍ତୁ ଆଉ ଜଣେ ଭାଇ, ସିଏ ମଧ୍ୟ ଗୋଟେ ପିଲାକୁ ରଖିଲା ତା ଦୋକାନରେ। କହିଲା, ଦେଖେ, ତୁ ଗୋଟେ କଣ୍ଡିସନ ଯେ ଯେ ଲୋକ ଦୋକାନକୁ ଆସିବ, ଯୋଉ କଷ୍ଟମର, ଯେମିତି ମନ ଦୁଃଖ କରିକି ମୋ ଦୋକାନରୁ ନ ଫେରିବା ଦରକାର। ସେ ନେଲେ ନଉ, ନହେଲେ ନାହିଁ, କିନ୍ତୁ ସେ ଯେମିତି ଖୁସିରେ ଖୁସିରେ ମୋ ଦୋକାନରୁ ଫେରିକି ଯିବ। କୌଣସି କଷ୍ଟମର ଯେମିତି ଦୋକାନକୁ ଆସିକି ଅପ୍ରସନ୍ନ ନ ହେବା ଦରକାର। ସାଲେରୀ ତୋର ଫିକ୍ସ, ମାସକୁ 15,000 ମୁଁ ତୋତେ ଦେବି। କଣ ବୁଝିପାରିଲେ? କଣ୍ଡିସନ ଦୁଇ ଜଣଙ୍କର ଦି ପ୍ରକାର। ଜଣକୁ କୁହାହେଲା ପରସେଣ୍ଟ ଆଉ ଜଣକୁ ଫିକ୍ସ ପେମେଣ୍ଟ। କିନ୍ତୁ କଣ୍ଡିସନ କଣ? ଯେ କଷ୍ଟମର ଆସିବ, ତାକୁ ଗୁଡ ବିହେଭିୟର ହେବା ଦରକାର। ତ ଦୁଇ ଜଣ ଯାକର ବେପାର ଚାଲିଲା। ହେଲେ ଇଏ କଣ ପ୍ରୟାସ କରୁଥାଏ କି ମୁଁ ଯେତେ ସେଲ୍ କରିବି, ମତେ ଅଧିକ ପେମେଣ୍ଟ ମିଳିବ। କିନ୍ତୁ ଆଉ ଜଣେ କଣ ଭାବୁଥାଏ? ମୁଁ ବିନ୍ଦାସ, କାରଣ ମୋର ପଗାର ଫିକ୍ସ। ସେଥିପାଇଁ ଯିଏ ଆସିବ, ତାଙ୍କୁ ବଢିଆ ସୁନ୍ଦର ଭାବରେ କଥା କହି ବସେ ଉଠେଇ, ଭାଇ ନେଲେ ନିଅ, ନହେଲେ ନାହିଁ, କିନ୍ତୁ ବ୍ୟବହାର ତାଙ୍କର ବଢିଆ। ଆଚ୍ଛା, ଆପଣମାନେ କହିଲେ କାହା ଦୋକାନରେ ଭଲ ସେଲ୍ ହଉଥିବ? ସେଥିପାଇଁ ଆମେ ସବୁବେଳେ କଣ ଭାବୁ? ଆମେ ଯଦି ପରସେଣ୍ଟରେ ଲଗେଇଦବୁ କାହାକୁ, ତାହେଲେ ସେ ଇନକମ୍ ଅଧିକ କରିବ। କିନ୍ତୁ ଇଏ କଣ କରେ, ଲୋକଟି ଯେ ପରସେଣ୍ଟରେ ଥାଏ, ସେ ଯଦି କିଏ ଆସିବ, ଲୋକଟି ଲୁଗା ଦେଖିଲା, କପଡ଼ା ଦେଖିଲା ଏବଂ ଯଦି ନ ନେଲା, ତାହେଲେ ତାକୁ କଣ କରିବ? ସେ ଖରାପ ବ୍ୟବହାର କରିବ, ଯାହାଫଳରେ ସେ ସେକେଣ୍ଡ ଟାଇମ ଆଉ ସେଠିକି ଆସିବନି। କିନ୍ତୁ ଇଏ ଯୋଉ ପିଲାଟି ରହିଥିଲା ଫିକ୍ସ ପେମେଣ୍ଟ ବାଲା, ତା ପାଖକୁ ଯିଏ ଗଲା, ତାକୁ ଖୁସିରେ ଖୁସିରେ ଆନନ୍ଦରେ କଥାବାର୍ତ୍ତା ହବ, ଭାଇ ନେଲେ ନିଏ, ନହେଲେ ନାହିଁ, ମୋର ତ ପେମେଣ୍ଟ ଫିକ୍ସ। କିନ୍ତୁ ମାଲିକ କହିଛି ସମସ୍ତଙ୍କ ସହିତ ଭଲ ବ୍ୟବହାର। ସେଥିପାଇଁ ଭଗବାନ ହଉଛନ୍ତି ସେଇ ମାଲିକ, ଯିଏ ଫଳ ଦବାରେ ସବୁବେଳେ ଫିକ୍ସ ରଖିଛନ୍ତି। କିନ୍ତୁ ତମକୁ କଣ କରିବାକୁ ପଡିବ? ଗୁଡ ବିହେଭିୟର, ସମସ୍ତଙ୍କ ସହିତ ଭଲ।